ଅତ୍ୟନ୍ତ ବିଚିତ୍ର ଭାବେ ଗଠିତ ଆମ ଶରୀରର ପ୍ରତ୍ୟେକ ବ୍ୟବସ୍ଥା ବେଶ୍ ରୋଚକମୟ। ଆବଶ୍ୟକତା ଅନୁଯାୟୀ ସବୁ ପ୍ରକାରର କାମ ପାଇଁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯେପରି ପୂରା ତାଲିମପ୍ରାପ୍ତ। ସୁସ୍ଥ ରହିବାକୁ ଆମେ ବାହାରୁ ଯେତେ ସଚେତନ, ତାଠାରୁ କାହିଁ କେତେ ଗୁଣରେ ସତର୍କ ଆମ ଶରୀରର ଭିତର ଅଙ୍ଗ ପ୍ରତ୍ୟଙ୍ଗ। ସେଥିମଧ୍ୟରୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ମଧ୍ୟରେ ଆସିଥାଏ ଆମ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନୋ ସିଷ୍ଟମ୍। ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବେ ଜାଣିବା କ'ଣ ଏହି ଇମ୍ୟୁନୋ ସିଷ୍ଟମ୍ ଏବଂ କିପରି ଏହା କାମ କରେ। ଆମ ଚାରିପଟେ ଖାଲି ଆଖିକୁ ଦେଖା ନ ଯିବା ଭଳି ହଜାର ହଜାର ସଂଖ୍ୟାରେ ଜୀବାଣୁ, ଭୂତାଣୁ ରହିଥାନ୍ତି। ପ୍ରତ୍ୟେକ ସମୟରେ ଆମେ ସେହି ଜୀବାଣୁ ସଂସ୍ପର୍ଶରେ ଆସିଥାଉ। ସେଥିମଧ୍ୟରେ ଅନେକ ଜୀବାଣୁ ବା ଭୂତାଣୁ ରହିଥାନ୍ତି, ଯାହା ଆମ ଶରୀରରେ ରୋଗ ସୃଷ୍ଟି କରିଥାଏ। ଆଶ୍ଚର୍ଯ୍ୟର କଥା, ସେହି ପ୍ରକାର ଭୂତାଣୁ ଶରୀର ଭିତରେ ପ୍ରବେଶ କଲେ ମଧ୍ୟ ଆମେ ସହଜରେ ରୋଗଗ୍ରସ୍ତ ହୋଇନଥାଉ। ଏପରିକି ବାୟୁରେ ସେହି ଭୂତାଣୁ ବା ଜୀବାଣୁର ଉପସ୍ଥିତି ସମ୍ପର୍କରେ ଆମର ଧ୍ୟାନ ମଧ୍ୟ ଯାଇନଥାଏ। ଆମ ଅଜ୍ଞାତରେ ଶରୀରରେ କିନ୍ତୁ ଘାତକ ଜୀବାଣୁକୁ ନଷ୍ଟ କରିବାକୁ ଲଢ଼େଇରେ ଲାଗିଥାଏ ଇମ୍ୟୁନୋ ସିଷ୍ଟମ୍। କିପରି ଆମ ରୋଗ ପ୍ରତିରୋଧକ ଶକ୍ତି ସେହି ଜୀବାଣୁକୁ ଚିହ୍ନେ ଆଉ ନଷ୍ଟ କରେ, ଚାଲନ୍ତୁ ନଜର ପକାଇବା। ଇମ୍ୟୁନୋ ସିଷ୍ଟମ୍ ଆମ ଲ୍ୟାପଟପ୍ ବା ମୋବାଇଲରେ ଥିବା ଆଣ୍ଟିଭାଇରସ୍ ଭଳି ହୋଇଥାଏ। ଆଣ୍ଟିଭାଇରସ୍ ଯେପରି ବାହାରୁ ଭାଇରସକୁ ଡିଭାଇସରେ ପ୍ରବେଶକୁ ରୋକିବା ସହ ସ୍କାନ୍ କରି ଏହାକୁ ନଷ୍ଟ କରିଥାଏ, ସେହିଭଳି ରୋଗ ପ୍ରତିରୋଧକ ଶକ୍ତି କାମ କରିଥାଏ। ଶରୀରରେ ବିଭିନ୍ନ ସେଲ୍ର ରକ୍ଷା ପାଇଁ ଇମ୍ୟୁନୋ ସିଷ୍ଟମ୍ ଆର୍ମି ଭଳି ହୋଇଥାଏ। ଏହାର ପ୍ରଥମ ସ୍ତର ହେଉଛି ଚର୍ମ, ଯିଏକି ବାହାରୁ ଭାଇରସ୍, ବ୍ୟାକ୍ଟେରିଆ ଆଦିକୁ ଆମ ଶରୀରରେ ପ୍ରବେଶ କରିବାରୁ ରୋକିଥାଏ। ଚର୍ମରୁ ଏକ ପ୍ରକାର ତୈଳାକ୍ତ ପଦାର୍ଥ ବାହାରିଥାଏ, ଯାହା ସଂସ୍ପର୍ଶରେ ଆସିଲେ ଜୀବାଣୁଗୁଡ଼ିକ ମରିଯାଇଥାନ୍ତି। କିନ୍ତୁ ଯଦି କୌଣସି ପ୍ରକାରର ଜୀବାଣୁ ଆମ ଶରୀର ଭିତରେ ପଶିଯାଏ, ତେବେ ଏହାକୁ ନଷ୍ଟ କରିବାକୁ ଆରମ୍ଭ ହୋଇଯାଏ ଇମ୍ୟୁନୋ ମେକାନିଜିମ୍। ବାହାର ଶତ୍ରୁକୁ ନଷ୍ଟ କରିବା ପାଇଁ ଇମ୍ୟୁନୋ ସିଷ୍ଟମରେ ଲକ୍ଷ ଲକ୍ଷ ପରିମାଣରେ ଡବ୍ଲ୍ୟୁ ବି ସି ବା ଶ୍ୱେତ ରକ୍ତ କଣିକା ରହିଥାଏ, ଯାହାକୁ ଲ୍ୟୁକୋସାଇଟ୍ସ ମଧ୍ୟ କୁହାଯାଏ। ଆମର ଅସ୍ଥିମଜ୍ଜା ବା ବୋନ୍ ମ୍ୟାରୋରେ ଡବ୍ଲ୍ୟୁ ବି ସି ତିଆରି ହୋଇଥାଏ। ଗୋଟିଏ ବୁନ୍ଦା ରକ୍ତରେ 7ରୁ 15 ହଜାର ପର୍ଯ୍ୟନ୍ତ ଡବ୍ଲ୍ୟୁ ବି ସି ରହିଥାଏ। ରକ୍ତ ସହ ମିଶି ବିଭିନ୍ନ ଶିରା ପ୍ରଶିରା ଦେଇ ହ୍ୱାଇଟ୍ ବ୍ଲଡ୍ ସେଲ୍ ଆମ ଶରୀରର ସମସ୍ତ କୋଷ, ଟିସ୍ୟୁ ଉପରେ ନଜର ରଖିଥାଏ। କୌଣସି ବାହାରର ଜିନିଷ ଭିତରେ ପ୍ରବେଶ କରିଥିବା ଜାଣିବା ମାତ୍ରେ ଡବ୍ଲ୍ୟୁ ବି ସି ଆମ ପୁରା ବଡିକୁ ଆଲର୍ଟ କରିଦିଏ। ପରେ ଇମ୍ୟୁନୋ ସିଷ୍ଟମ୍ ସେହି ଭାଇରସ୍ ବା ବ୍ୟାକ୍ଟେରିଆକୁ ନଷ୍ଟ କରିବାକୁ ଯୋଜନା ଆରମ୍ଭ କରିଦିଏ। ପ୍ରଥମେ ଇମ୍ୟୁନୋ ସିଷ୍ଟମ୍ ଚିହ୍ନଟ କରେ ଯେ କେଉଁ ପ୍ରକାରର ଭାଇରସ୍ ଭିତରେ ପଶିଛି ଏବଂ କିପରି ତାହା ସହ ଲଢ଼େଇ କରାଯିବ। ଏହି କାମ ପାଇଁ ଡବ୍ଲ୍ୟୁ ବି ସି ଦୁଇଟି ଗ୍ରୁପ୍ ହୋଇଯାଆନ୍ତି। ଗୋଟିଏ ହେଲା ଫାଗୋସାଇଟ୍ସ, ଅନ୍ୟଟି ହେଉଛି ଲିମ୍ଫୋସାଇଟ୍ସ। ଫାଗୋସାଇଟ୍ର କାମ ହେଉଛି ଶରୀରରେ ଥିବା ଯେକୌଣସି ବାହାର ଜୀବାଣୁକୁ ନିଜେ ଖାଇ ଏହାକୁ ନଷ୍ଟ କରିଦେବା। ସେହି ସମୟରେ ଫାଗୋସାଇଟ୍ସ ବାହ୍ୟ ଶତ୍ରୁ ବିଷୟରେ ସମସ୍ତ ଡାଟା ସଂଗ୍ରହ କରିନେଇଥାଏ। ସେହି ଇନଫର୍ମେସନକୁ ଫାଗୋସାଇଟ୍ସ ଲିମ୍ଫୋସାଇଟ୍କୁ ପଠାଇ ଦେଇଥାଏ। ଲିମ୍ଫୋସାଇଟ୍ସ ସେହି ଡାଟା ବ୍ୟବହାର କରି ଜୀବାଣୁକୁ କେଉଁ ଉପାୟରେ ମରାଯାଇପାରିବ, ସେ ନେଇ ଯୋଜନା କରିଥାଏ ଏବଂ ସେହି ଅନୁସାରେ ସ୍ୱତନ୍ତ୍ର ଆଣ୍ଟିବଡି ତିଆରି କରେ। ସେହି ଆଣ୍ଟିବଡିକୁ ପୁରା ଶରୀରକୁ ପଠାଇ ଦେଇଥାଏ ଲିମ୍ଫୋସାଇଟ୍ସ। ଆଣ୍ଟିବଡି ଗୁଡ଼ିକ ଶରୀରରେ ବୁଲି ବୁଲି ଯେଉଁଠାରେ ଜୀବାଣୁକୁ ଖୋଜି ପାଆନ୍ତି, ସେଇଠାରେ ହିଁ ତାକୁ ନଷ୍ଟ କରିଦିଅନ୍ତି। ଏହିସବୁ ପ୍ରକ୍ରିୟା ଚାଲିବା ମଧ୍ୟରେ ବେଳେବେଳେ ଆମକୁ ଜ୍ୱର ହୋଇଯାଏ। ଶରୀରର ତାପମାତ୍ରା ବଢ଼ିବା ଫଳରେ ଜୀବାଣୁ ସହଜରେ ଚାରିଆଡ଼କୁ ବ୍ୟାପି ପାରନ୍ତି ନାହିଁ। ଧୀରେ ଧୀରେ ଆମେ ସୁସ୍ଥ ହେବାରେ ଲାଗିଥାଉ। ଏହାଦ୍ୱାରା ଆମକୁ ଆଉ ଏକ ଫାଇଦା ମଧ୍ୟ ମିଳିଥାଏ। ଥରେ ଆମ ଶରୀର ଯେଉଁ ଭାଇରସ୍ ବା ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ, ତାହା ରେକର୍ଡ ହୋଇଯାଏ। ଯଦି ପୁଣି ଆମ ଶରୀରରେ ସେହି ପ୍ରକାରର ଭୂତାଣୁ ବା ଜୀବାଣୁ ପଶେ, ତାହାକୁ ସଙ୍ଗେ ସଙ୍ଗେ ଆମ ଇମ୍ୟୁନୋ ସିଷ୍ଟମ୍ ଚିହ୍ନି ପାରି ନଷ୍ଟ କରିଦିଏ। ଜୀବନ ସାରା ଆମ ଇମ୍ୟୁନୋ ସିଷ୍ଟମ୍ 300ରୁ ଉର୍ଦ୍ଧ୍ୱ ପ୍ରକାରର ମାରାତ୍ମକ ଭାଇରସ୍ ଠାରୁ ଆମକୁ ସୁରକ୍ଷିତ ରଖିଥାଏ। ଯଦି ରୋଗ ପ୍ରତିରୋଧକ ଶକ୍ତି ନଥାନ୍ତା, ତେବେ ଆମେ ସାଧାରଣ ଥଣ୍ଡା କିମ୍ବା କୌଣସି ସ୍ଥାନରେ ଘା'ଟିଏ ହେଲେ ମଧ୍ୟ ବଞ୍ଚି ପାରିନଥାନ୍ତୁ। ଏହା ବ୍ୟତୀତ ଆମ ହାଡ଼ ଭିତରେ ଥିବା ସ୍ପଞ୍ଜ ଟାଇପ୍ର ଟିସ୍ୟୁ ସମୂହ, ଯାହାକୁ ଆମେ ଅସ୍ଥି ମଜ୍ଜା ବା ବୋନ୍ ମ୍ୟାରୋ କହିଥାଉ, ତାହା ବହୁ ପରିମାଣରେ ଲାଲ ରକ୍ତ କଣିକା ବା ଆର୍ ବି ସି, ଡବ୍ଲ୍ୟୁ ବି ସି, ପ୍ଲେଟଲେଟ୍ସ ଆଦି ତିଆରି କରିଥାଏ। ଆମ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ଏହା ବେଶ୍ ସହାୟକ ହୋଇଥାଏ। ଆମ ଫୁସଫୁସରେ ମଧ୍ୟ ମ୍ୟୁକସ୍ ବା ଲାଳ ତିଆରି ହୋଇଥାଏ, ଯାହା ସଂସ୍ପର୍ଶରେ ଆସିଲେ ବାହାରର ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଖାଦ୍ୟ ହଜମ ପାଇଁ ଆମ ପେଟ ବା ପାକସ୍ଥଳୀରେ ତିଆରି ହେଉଥିବା ଏସିଡ୍ ସଂସ୍ପର୍ଶରେ ଆସିଲେ ଅନେକ ପ୍ରକାରର ଘାତକ ଭାଇରସ୍, ବ୍ୟାକ୍ଟେରିଆ ଆଦି ମରିଯାଇଥାନ୍ତି। ହଜମ ନଳୀରେ ବିଭିନ୍ନ ପ୍ରକାର ଆଣ୍ଟିବଡି ପୂର୍ବରୁ ରହିଥାନ୍ତି, ଯାହା ଭାଇରସ୍ ନଷ୍ଟ କରିବାରେ ସହାୟକ ହୋଇଥାଏ। ଆଖିରୁ ବାହାରୁଥିବା ଲୁହରେ ବ୍ୟାକ୍ଟେରିଆ ଆଦିକୁ ମାରିବା ପାଇଁ ଏକ ପ୍ରକାରର ଏନ୍ଜାଇମ୍ ରହିଥାଏ। କିନ୍ତୁ ସବୁ ସମୟରେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଜୀବାଣୁ ମାରିବାରେ ସକ୍ଷମ ହୋଇପାରିନଥାଏ। ଫଳରେ ଆମେ ରୋଗରେ ପଡ଼ିଥାଉ ଏବଂ ଭଲ ହେବା ପାଇଁ ଔଷଧ ସେବନ କରିଥାଉ। ତେଣୁ ଆମର ଇମ୍ୟୁନିଟି ପାୱାରକୁ ଶକ୍ତିଶାଳୀ କରିବା ଉପରେ ଆମକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିପାଇଁ ପୁଷ୍ଟିକର ଆହାର ଏବଂ ସକ୍ରିୟ ଜୀବନଶୈଳୀ ନିହାତି ଆବଶ୍ୟକ। ତେବେ ଯାଇ ଆମ ଅଧିକାଂଶ ପ୍ରକାରର ଘାତକ ଭୂତାଣୁ ସହ ଲଢ଼େଇ କରି ସୁସ୍ଥ ରହିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିଭଳି ଅଧିକ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଉତ୍କଳ ଭିଜନ। ସେୟାର ଓ ଲାଇକ୍ କରିବାକୁ ଭୁଲିବେନି।